ଇଏ ହେଉଛନ୍ତି ହଳଧର ବାବୁ, ପେଶାରେ ଜଣେ ସରକାରୀ ଚାକିରିଆ। କଥାରେ କଥାରେ ଜାଣିବାକୁ ପାଇଲି ସିଏ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ। ତାଙ୍କ ଆବେଗରେ, ତାଙ୍କ ହୃଦୟର ପ୍ରତିଟି ସ୍ପନ୍ଦନରେ ଶ୍ରୀଜଗନ୍ନାଥକୁ ଅନୁଭବ କରୁଥିବା କଥା କହୁଥିଲେ। ତାଙ୍କରି ମୁହଁରେ ଶ୍ରୀଜଗନ୍ନାଥଙ୍କ ପ୍ରତି ଥିବା ତାଙ୍କର ଆବେଗକୁ ଶୁଣିବା। କହିଲେ ବୋଲି ଆଜି କହିଦେଉଛି। ମା ମୁଁ ଯାଇଥାଏ ଗୋଟେ ବଣବାରି ତଇଲା ବୋଲି ଥାଏ। ପିଲାଦିନ 10-11 ମାନେ 5-7 ବର୍ଷ କି 10 ବର୍ଷ ହେଇଛି। ମୁଁ ଜାଣିନି ଯେ ସେଠି ଗୋଟେ ଗୁମ୍ଫାଟେ ଅଛି। ଲୋକେ କହନ୍ତି ଗୁମ୍ଫାରେ ବାବା ଅଛନ୍ତି ଯିଏକି ପବନ ପିଇ ରହୁଛନ୍ତି। ସେଇନା ଦେଖାଦେବେ ମାନେ ବାବାଙ୍କୁ କହିବା ଭାରି କଷ୍ଟ। ସେ ଆମ ଦିନେ ଜହ୍ନଜମା ତୃତୀୟ ପକ୍ଷ ଟିକେ 3 ଧାରା ହେଇଛି। ଆଉ ମୁଁ ଯାଇଥାଏ ସେଠି କୋଳଥ ଉପାଡ଼ିବା ପାଇଁ। ଓପାଡ଼ୁ ଆମର ସନ୍ଧ୍ୟାବେଳ ହେଇଗଲା। ସେଠୁ ମା କହିଲା ଆଉ ନା ଏ ଡେରି କଲେ। ମା ମୁଁ ବି 2 ଜଣ ଯାଇଥିଲୁ। ସେଠୁ ଯାଇଥିଲୁ ଯେତେବେଳେ ଦେଖିଲି ଉପଡ଼ା ସାରିଲା ପରେ ଯେ ବାହାରିକିରି କଣ୍ଟା ଦେଇକିରି ଆସୁଛୁ, କିଛି ଦୂରରେ କାହିଁ ସେ ଗୋଟେ ଛୋଟିଆ ବାମନଟିଏ ଦେଖା ହେଇଥିଲା। ଏଡ଼ିକି ବକେଟେ ବାମନ, ଯାହାକି ରାତି ସଞ୍ଜ ହେଲାଣି ମାଲୋ ତୁ ଏଇ ବକେଟେ ଛୋଟ, ତାକୁ ଡର ମାଡ଼ୁନି? ଜଙ୍ଗଲ ଚାରିଆଡ଼େ ଆଉ କ'ଣ ମା ଇଏ ଛୋଟ ଛୋଟ ଲୋକ କାହିଁ ମୁଣ୍ଡରେ ଗୋଟେ ପଗଡ଼ି ଦେଇଛନ୍ତି, ପୁରା ମାଟିଆ ଖାକି ଆପଣଙ୍କ ଡ୍ରେସ୍ ଭଳିଆ ସେ ପିନ୍ଧିଛନ୍ତି। ଇଏ କ'ଣ ଏଡ଼ିକି ବକେଟେ ବସିଥିଲେ, ଉଠିଲେ, ପୁଣି ଚାଲିଲେ। ନା ତୁ ପଳେଇଆ, ଏ ରାତି ହେଇଗଲାଣି, ଆଉ ସାଡ଼େ ଯା, ମାନେ ଇଏ କରେନି, ଡର ମାଡ଼ୁଛି ମାନେ ଇଏ କରେ। ସେଆଡ଼େ ଆସିକି ଜଣେଇଲି ନା ସେଗୁଡ଼ା ସବୁ ହେଉଛନ୍ତି କ'ଣ ଗୁମ୍ଫା ମାନଙ୍କରେ ରହିଥାନ୍ତି ଯେଉଁ ସାଧୁସନ୍ଥ, ସେମାନେ ପବନ ପିଇକି ରହିଥାନ୍ତି। ଆଉ ତାଙ୍କ ବାକ୍ୟଟା ସିଦ୍ଧ ବାକ୍ୟ। ଆଉ ମୁଁ ବି ସେଇ କଥାଟା ଶୁଣିଥିଲି ଜଣେ ବୁଢ଼ାଠାରୁ। ପରେ ମୋ ଦେଖିବା ଇଏରେ ନଥିଲା। ସେ ଜଣେ ବାବା, ସିଏ ବି ଭାରି ଠାକୁର ଏ ନାରାୟଣ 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 ଡାକିକିରି ସେ ଜଙ୍ଗଲ ଭିତରେ ଦେଇକି ଯାଇ ବିକିବାକୁ ପରିବା। ବୁଢ଼ାଟି 80-80 ବର୍ଷ। ତା ନା ଆକୁଳି ଗୋଛା ହେଇଥିବ, ମାନେ ବାଉରି ଜାତି। ମଣିଆ ଗାଁ ବୋଲିକିରି, ମମିଝରରୁ ମଣିଆ ଗାଁଟା ଗୋଟେ ବଣ ଜଙ୍ଗଲ କ୍ରସ୍ କଲା ପରେ ଜାଣିଲି। ସେ ଦେଖିଛି ସ୍ୱତନ୍ତ୍ର। ସେ ଦେଖିଛି ଯେ ବାଟରେ ଯେଉଁଟା ଚାଲିକିରି ଆସୁଛି, ଇଏ ଛୋଟି ଏଇଠି ସେ କହୁଛି ବାଟରେ କଣ୍ଟାଟା କେମିତି ପଡ଼ିଲା, ମନି କଲା। ସେ ବାବା ବି ପାଳି ଧରିଛନ୍ତି, ଆରେ କଣ୍ଟା ପଡ଼ିଯିବ କେମିତି ଯିବ, ମୋଟା ପଡ଼ିଯିବ କେମିତି ଯିବ। ସିଏ ଟିକେ କାଲ ଆଉ ଟିକେ ଆଖିକି ବାଗ ଦେଖା ହୁଏନି। ସେ କିନ୍ତୁ ଦେଖେ ନ ଜାଣିପାରିଲାନି। ଭଗବାନ ତାକୁ ଯାହାକୁ ଜାଣିବା ଲୋକକୁ ଦେଖାଦେବେ ନାହିଁ। ଯିଏ ସଚ୍ଚୋଟ ସତ୍ୟବାଦୀ ଭକ୍ତ ଭଗବାନଙ୍କର, ସେହି ଲୋକମାନଙ୍କୁ ସବୁ ଏଠୁ ସବୁ ଏରା ସବୁ ଦେଖାଦେବେ। ଆମେ ତ ଜାଣିନୁ ଏ ବିଷୟରେ ବାବା କିଏ, ସିଏ କିଏ। ଗୋଟେ ବୋଉକୁ ଦେଖେଇଲି, ବୋଉ ବି ଦେଖିପାରିଲାନି। ମିନିମମ୍ ଦୂରତା ହେଉଛି 700ରୁ 1 କିଲୋମିଟର, 700 ମିଟର ବୋଧେ ହନୁମାନ ହବ। ଆଉ ବୋଉ ବି ସନ୍ଧ୍ୟା ସନ୍ଧ୍ୟା ଆଖିରେ ଦୃଶ୍ୟ ପାଉନି, ଦେଖିପାରିଲାନି। ଗୋଟେ ପଳେଇ ଟାଣି ଆଇଲା। ମୁଁ ଘରେ ଆସି କହିଲି ନା ଆଉ ସେ ତ ଦେଖିଲୁ ଯାହା ହଉ ଠାକୁରଙ୍କ କଥା। ମୁଁ କହିଲି ହଉ ଯାହା ପ୍ରଭୁଙ୍କର ଯଦି ଇଚ୍ଛା ଥିବ। ଏଇଟା ବାସ୍ତବରେ ଆଖିରେ ଦେଖିଛି। ଯେ 4-7 ବର୍ଷ କି 8 ବର୍ଷ 9 ବର୍ଷ ଅନୁମାନ ଏଇ ସମୟରେ କହୁଛି। ଏଇଟା ହେଲା ବାସ୍ତବ। ଆପଣଙ୍କୁ ଦେଖିକି ସେମାନେ କିଛି କହିଲେନି? ମତେ ଛାଡ଼ିଲାନି କି ନେଲାନି। ମୁଁ କେମିତି ଜାଣିବି? ମୁଁ ତ ଛୋଟ। ମା ହାତ ଧରିକି ଯାଇଛି, ଆ ଯିବା ବାରିକି ଯିବା, କାମ ଟିକେ ସେଠି କ'ଣ କାମ ଫସଲ ହେଇଛି କିଛି ଦେଖିବା। କୋଉଠି? ଆପଣଙ୍କ ଛତିଆ ବଟ ପାଖରେ? ସତ୍ୟ। ମୋ ଘରଟା ହେଲା ଅମିୟଝରି ଗାଁର ଶେଷ ମୁଣ୍ଡ ଆଡ଼କୁ ଗୋଟେ ଜଙ୍ଗଲ ଭିତରେ, ଯେଟା କହନ୍ତି ତଇଲା ଆମ ଭାଷାରେ। ବଣରେ ଯେଉଁ ବାରିଟା କରାଯାଇଥାଏ ସେଟା ଅନାବାଦିତ, ସେଟା ତଇଲା। ସେ ତଇଲାରେ ଆମର ସେତେବେଳେ ଫସଲ ହେଉଥିଲା। ମାନେ ସେତେବେଳେ ନେଚର ଏମିତି ଦେଉଥିଲା, ଏନଭାରମେଣ୍ଟ ଥିଲା ଯେ ସବୁବେଳେ ମାନେ ଦୁଫସଲି ଭଳିଆ ହେଉଥିଲା। ଗୋଟେ ଷଠିଆ ଧାନ ହୁଏ 60 ଦିନିଆ, ତାପରେ ହେଲା ପରେ କୋଳଥ ଫୋଳଥ ଏଗୁଡ଼ା ବୁଣାଯାଏ। ସେତେବେଳେ ଭାରି ହେଉଥିଲା ଫସଲ। ସେସବୁ ଆମେ ଯାଇଥିଲି। ହଁ, କାଳିଆର ଯେଉଁ ଅନୁଭୂତି କଥା ମୁଁ କହୁଛି। ଦୀର୍ଘ ମାଟ୍ରିକ ଯେତେବେଳେ ଗାଁରେ ରହିଲି 16 ବର୍ଷ, କଟକ ଦେଖିନଥିଲି। ଖାଲି ପାଦ ଥିଲା, ଗୋଟିଏ ପ୍ୟାଣ୍ଟ। ସେଠି କରି ଯେତେବେଳେ ମୋତେ ପାସ୍ କଲା ଫାର୍ଷ୍ଟ କ୍ଲାସ୍ରେ, ଆମର ଖଞ୍ଜାରେ ପ୍ରଥମ ଥିଲି, ସେତେବେଳେ ପକେଇଥିଲି ଗଭର୍ଣ୍ଣମେଣ୍ଟ। ମୋର ଜୀବନର ଲକ୍ଷ୍ୟ ଥିଲା ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବି, ଗଭର୍ଣ୍ଣମେଣ୍ଟ ଚାକିରି କରିବି। ସେଇ ସମୟରେ ଯାଇ କଲି। ଯେତେବେଳେ ଯାଇ ଢେଙ୍କାନାଳ ଦୂରରେ ଯାଇ କଲେଜରେ ପଢ଼ିଲି, ସେଠି ଶେଷ ପରୀକ୍ଷା ଦିନ ମୁଁ ଦିନ ଆଖିରୁ ତାକୁ ଠକ୍ ଠକ୍ କରି କହୁଥାଏ କାଳିଆରେ, ମୋତେ କ'ଣ ସତେ ଉଦ୍ଧାର କରି ନେବୁ? ମୁଁ ଆଉ ଦୀର୍ଘ ଏତେ ବର୍ଷ ପରେ ବାହାରେ, କେହି ମୋର ସାଙ୍ଗସାଥି ନାହାନ୍ତି, ମୋତେ କେମିତି ନେବୁ? ସେ ଶେଷ ପରୀକ୍ଷା ଦିନ ନିଜେ ଆଗେ ଦେଖାଦେଲା ସ୍ୱପ୍ନରେ। ତାପରେ ପରୀକ୍ଷା ଦିନ, ତାପରେ କହିଲେ ତୁ ଏକା ହେଇଛୁ, ତୁ ଭାଇକି ଆଣିନୁ? ସେଠୁ ତାକୁ ନମସ୍କାର କରୁଛି, ତାକୁ ଇଏ କରୁଛି। ସେଠୁ ପରୀକ୍ଷା ଦେଇକି ଆସିଲି। ଆସିଲା ପରେ ସେ ରେଜଲ୍ଟ ବାହାରିବା ପୂର୍ବରୁ ସେ ଆଖି ଆଗରେ 1, 2, 3 ଯାହା ଯେମିତି କେଉଁ ରେଜଲ୍ଟ ପାଇବି ସେ ସେଇଟା ଦେଖେଇଦେଇ। ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇବି ବୋଲି 1 ଦେଖେଇଦେଲା। ସାଇନ୍ସରେ 3rd କ୍ଲାସ୍ ପାଇବି ବୋଲି ଦେଖେଇଦେଲା। ତାପରେ ଆସିଲି। ତାପରେ ଆଉ ଗୋଟେ ବି ତାକୁ ମାଗିଲି। ଯେତେବେଳେ 3rd କ୍ଲାସ୍ରେ ଟିକେ ଖରାପ ହେଲା, ସେଇଠୁ ମୁଁ କାଳିଆକୁ କାନ୍ଦିଲି। ମୁଁ କହିଲି ଏତେ ବଡ଼ ଦୁନିଆରେ କାଳିଆ, ମୁଁ ଆଉ କ'ଣ କରିବି? ଆମର ଗୋଟେ ଚଳିବା ଭାରି ଅସୁବିଧା ଥିଲା।
ଆଉ ମୋତେ ଏତିକି କର ତୁ ମୁଁ ବିଏ ଆସିକି ଜେକେ ବିକେରେ ପଢ଼ିଲି କହିଲି ଆଉ କାଳିଆ ତୁ ଯଦି ଠିକ୍ ଠାକୁର ହେଇଥିବୁ ବିଏ ସରିନଥିବ ମୋତେ ଚାକିରି ଗୋଟିଏ ଦେଇଦେବୁ। ସେତେବେଳେ ଏମ୍ପ୍ଲୟମେଣ୍ଟରେ ନାଁ ରେଜିଷ୍ଟ୍ରେସନ୍ କରିଥିଲି କଟକ ଆମର ଥିଲା ଜିଲ୍ଲା ଅନିବେଡ଼ରେ ଏଇନା ହେଇଗଲାଣି ଅଲଗା ଯାଜପୁର ହେଇଗଲାଣି। ତାକୁ ସେଠୁ ଇଏ କଲି 6 ମାସ ଆଉ ବାକି ଅଛି ଟେଷ୍ଟ ପରୀକ୍ଷା ଦେଇସାରିଛି। ଯେତେବେଳେ ଏମ୍ପ୍ଲୟମେଣ୍ଟରୁ ଏଇ ଗୋଟାକ ଚିଠି ଆସିଥିଲା 207 ଜଣ ପିଲା ଭିତରେ 7 ଜଣ ସିଲେକ୍ସନ୍ ହେଲା। 7 ଜଣରେ ମୁଁ 1 ନମ୍ବରରେ ରହିଥିଲି। ସେଠି ଜଏନ୍ କରି ତାପରେ ଆଖି ଇଏ କରିଥାଏ ତାକୁ କରୁଥାଏ ଯାହା ଗୁହାରି ଆଉ ସେଇଦିନ ପିଲାଦିନର କଥା କହୁଛି ସେ କାଳିଆ କେମିତି ଡାକିଲି। ପିଲାଦିନର ହେଲା କ'ଣ ପିଲାଦିନ ମୋର ଖାଇବା ପିଇବା ଆମ ଘରେ ଭାରି ଅସୁବିଧା ଥିଲା। ଦିନେ ବେଳା ହେଲେ 2 ବେଳା ଉପାସ ଏମିତି ହେଉଥିଲି। ସେଠୁ ମୋତେ ଲୋ ବିପି ହେଇକିରି ମୁଣ୍ଡ ବୁଲେଇ ଦିଏ ଭୋକ ଉପାସରେ ଗ୍ୟାସ୍ ବି ପ୍ରବଳ ହେଇଗଲା। ମୋତେ ସେ ଆମ ଘର ପାଖରେ ଗୋଟେ ରଘୁନାଥଜୀ ମଠ ତା ଦେହରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି। ମୁଁ ସେଇଠି ଯାଇକିରି ଦୈନିକ ସେ ମୋତେ ବାବା କହିଲେ ସବୁଦିନ ଗାଧେଇକି ଆସିବୁ ଗୋଟେ ମୁଣ୍ଡିଆ ମାରିଦେଇକି ତାକୁ ଜଣେଇବୁ ସେ ସବୁ କଥା ତୋର ଶୁଣିବ। ତାଙ୍କଠାରୁ ବି ଗୁରୁନାମ ନେଇଥିଲି। ଆଉ ସେ ମୋତେ ସେଠୁ ମୁଁ ତାଙ୍କୁ ଏମିତି ଆସିଲି ଦେଖିଲି ମୋ ଧୀରେ ଧୀରେ ରୋଗ ଟିକେ ଭଲ ହେଇଗଲା ମାନେ ଲୋ ବିପି ମୁଣ୍ଡ ବୁଲେଇବା କମିଲାଠୁ ମୁଁ କହିଲି ଯାଉ ଠାକୁର ଧୀରେ ଧୀରେ ବାବା ମୋର କମିଯାଇଛି। ସେଇଦିନଠାରୁ ତୁ ସବୁଦିନ ଆସିବୁ ଖାଲି ମୁଣ୍ଡିଆ ମାରିବୁ ତାକୁ ସବୁ ଜଣେଇବୁ। ସେ ସବୁଠୁ ଇଏ କରିକିରି ମୋତେ ଇଏ କରିଦେଲାଠୁ ଧୀରେ ଧୀରେ ସେ ଜଗନ୍ନାଥ ଆଡ଼କୁ ମନ ଢଳିଲା। ଜଗନ୍ନାଥ ସବୁବେଳେ ଯେତେବେଳେ ଯାଏ ଜଗନ୍ନାଥ କହେ ସବୁ ଏ ଯାଏ କାମ କରେ ଆଜି ପର୍ଯ୍ୟନ୍ତ ବି ଅନ୍ତରିକ ଧରିଛି। ଆଉ ଖାଲି କେତେଟା ଜାଗା ଅପୂରଣୀୟ ରହିଛି ସେଟା ନ ସରିଲା ପର୍ଯ୍ୟନ୍ତ କହିବି ନାହିଁ। ସେଇଟା ସରିଲେ ମୁଁ ଆପଣଙ୍କୁ ସେଇଟା କହିବି। ସତ ହେଇପାରିବ ନ ହେଇପାରିବ କାହିଁ କହିବି। ସେଇଟାକୁ ଜଣେଇଛି ହାତ ଟେକି ଦିଏ ଯେଉଁଠି ନ ପାରିବି ତାକୁ ହାତ ଟେକି ଦିଏ କାଳିଆରେ ତୁ ବୁଝିବୁ। ଆଉ ଯଦି ଅନ୍ତର ଡାକିଦେବେ ନିଶ୍ଚିନ୍ତ ବୁଝିବେ ସେଥିରେ କିଛି ଆଉ ଆପଣଙ୍କର ଇଏ ନଥିବ। ଟିକେ ଭାବରେ ବାନ୍ଧିଲେ ଭାବ ବି ନଦିଆ ଆଉ ରହିବ ପାଖରେ ଆଉ। ଆପଣଙ୍କୁ ଯଦି ଏଇ ଆବେଗଭରା ଇଣ୍ଟରଭ୍ୟୁଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।